ହ୍ୟାଲୋ ପେଞ୍ଚି, କ'ଣ ଇଆଡ଼େ ନିଛାଟିଆ ଜାଗାରେ ଏକା ଏକା ବୁଲୁଛୁ ଆଜି? କ'ଣ କରିବି ପହୁଁଚି ଭାଇ, ଏବେ ଟିକେ ଖରାପ ସିଚୁଏସନ୍ ମୋର ଚାଲିଛି। ଏକା ଏକା ଭଲ ଲାଗିଲାନି, ଭାବିଲି ଟିକେ ବୁଲିକି ଟାଇମ୍ ପାସ୍ କରିଦେବି। ମୁଁ ତତେ ଆଜି ପୁରାଣର ଗୋଟେ କାହାଣୀ କହୁଛି, ଚାଲେ ଶୁଣିବୁ, ମନଟା ଟିକେ ଫ୍ରି ଲାଗିବ। ପାଣ୍ଡୁଙ୍କ ପୁଅ ଭୀମ ନିଜକୁ ଶକ୍ତିଶାଳୀ ବୋଲି ବହୁତ ଗର୍ବ କରନ୍ତି। ବନବାସ ସମୟରେ ଥରେ ଜଙ୍ଗଲ ଆଡ଼େ ବୁଲିବାକୁ ଯାଆନ୍ତି ତ ସେ ବାଟରେ ଏକ ବୃଦ୍ଧ ମାଙ୍କଡ଼କୁ ଭେଟିଲେ। ମାଙ୍କଡ଼ର ଲାଞ୍ଜ ଭୀମଙ୍କ ଯିବା ରାସ୍ତାରେ ପଡ଼ିଛି। ଭୀମ ବୃଦ୍ଧ ମାଙ୍କଡ଼କୁ ତାର ଲାଞ୍ଜ ଉଠାଇବାକୁ କହିଲେ। ବୃଦ୍ଧ ମାଙ୍କଡ଼ କୁହନ୍ତି, ମୁଁ ନିଜକୁ ଏ ବୟସରେ ବାରମ୍ବାର ଉଞ୍ଚାଇ ପାରିବି ନାହିଁ। ତୁମେ ତ ବହୁତ ଶକ୍ତିଶାଳୀ, ଗୋଟେ କାମ କର, ମୋର ଲାଞ୍ଜ ଆଗକୁ କିମ୍ବା ପଛକୁ ଉଞ୍ଚାଇ ଦିଅ। ଭୀମ ବୃଦ୍ଧ ମାଙ୍କଡ଼ର ଲାଞ୍ଜକୁ ଉଠାଇବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ ଗୋଟେ ଇଞ୍ଚ ବି ଘୁଞ୍ଚାଇ ପାରିଲେ ନାହିଁ। ଶେଷରେ ଭୀମ ତାଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଇଲେ ଏବଂ ନିଜକୁ ପରିଚିତ କରାଇବାକୁ ଭଦ୍ର ଭାବରେ ଅନୁରୋଧ କଲେ। ତାପରେ ପବନପୁତ୍ର ହନୁମାନ ବୃଦ୍ଧ ମାଙ୍କଡ଼ ରୂପରୁ ନିଜର ପ୍ରକୃତ ରୂପକୁ ଫେରି ଭୀମଙ୍କୁ ନିଜର ଅହଙ୍କାର ଛାଡ଼ିବା ପାଇଁ ଶିଖାଇଲେ। ସୌନ୍ଦର୍ଯ୍ୟ, ଶକ୍ତି, ବୃଦ୍ଧି ଏବଂ ଦକ୍ଷତା ପାଇଁ କେବେ ବି ଗର୍ବ କରିବା ଉଚିତ ନୁହେଁ। ଆଚ୍ଛା ମୋଚି ଭାଇ, ତମେ ମୋତେ ଏଇ ମାନ୍ଧାତା ଗପ କହିବାର କାରଣଟା କ'ଣ କହିଲ? ଆରେ ଶୁଣୁ, ତୁ ଯେଉଁ ଆମ ଗାଁ ସୁକୁଟା ଯିଏ ଲେକ୍ଚର ଅଛି, ତୁ ତାକୁ ଯେଉଁ ଭଲ ପାଉଥିଲୁ, ଗର୍ବ କରିକି ସବୁଆଡ଼େ କହି ବୁଲୁଥିଲୁ, ମୁଁ ଦେଖିବାକୁ ବହୁତ ସୁନ୍ଦର, ମୋର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ସିଏ ମୋତେ ଭଲ ପାଉଛି ନା ଆଉ। କିନ୍ତୁ ରୁବି ତୋଠୁ ଦେଖିବା ପାଇଁ କଳା ଆଉ ଦାନ୍ତୁରିଟା। ସୁକୁଟା ତାକୁ ଧରି ଫେରାର ହେଇଗଲା। ଏବେ ଦୁଇ ଜଣ କୋର୍ଟ ମ୍ୟାରେଜ କରି ଆରାମରେ ଅଛନ୍ତି। ତୁ ଯେଉଁ ଗର୍ବ କରିକି ସୁନ୍ଦର ଅଛୁ ବୋଲି କହୁଥିଲୁ, ଲେକ୍ଚରକୁ ବାହା ହବୁ ବୋଲି ସ୍ୱପ୍ନ ଦେଖୁଥିଲୁ, ତୋ ଆଶାଟା ଆଶାରେ ରହିଗଲା। ବାଡ଼ିପଡ଼ା ଯାଉଛୁ ନା ଦେଖିବେନୁ, ଆସିଲା ଏଠି କଟା ଗାଁରେ ଚୂନ ଦେବାକୁ।